ଡଙ୍ଗର ରହି ଯେନ୍ ପଥର ଲାଗି ନି ହେ ଏଇ ଚଚଡା ମନକର ଲାଗି କରା ହଉଛେ ନା ରାତି ସିଦ୍ଧ ବି କରୁଥୁବା ତ ଧୁମ ଧୁମ ସିଦ୍ଧ କରୁଛେ ନା ହଁ ଖରା ମାସେ ଖରା ମାସେ ତ ଆର ଘର ଦୁଆରେ ନାଇଁ ରହି ହଉଛେ ଭାଇ ଆର କାଁ କରବ କେନେ ଯିମୁ ଏଟା କାଣ କରୁଥୁଲ ଏଟା ଚାଉରା ଟୁକା ବୁନବାର ଲାଗି କରିଥିନୁ ଭାଇ ବୁଡୁଛ ବୁନୁଛ ବିକୁଚ କେନ ଦେଖସି ତ ଭାଇ ନୁନ ଦିଆ କରତ ଲାଗି ନାଇଁ କଲେ ତ ନାଇଁ ହେ ହଁ ଆଉ ଗାର ଆର କାଣ କାଣ କରସ କାମ କବାର ଆର କାଁ କାଁ କରମୁ ତ କାଟ ପତର ବୋଇସ ଏଟା ମନ ଜାନ ଶିଖିଏ ତିଚେ ଏଟା ମନେ ବୁନା ବୁନି କରସ ଆର କେନ କୁଲି ବୁତି ଯାଇସ କୁଲି ବୁତି ଯାଇସ ହଏ ଆଉ ଗାଁ ରେ ସବୁ ଭଲ ଗାଁ ରେ ଆର କାଁଟା ଭଲ ସବ ହେଇ ଏ ତ ଚଲବା କେ ରାସ୍ତା ଘାଟ ନାଇଁ ଗାଧବା କେ ପାଣି ଉଡା ନାଇଁ ପିଇବା କେ ଛୁଆ ଗୁଟେ ନାଇଁ ଆର କାଁଟା ଆର ଲାଇଟ ଲାଇଟ ଅଛେ ଲାଇଟ ବି ନାଇଁ ଡୋଲିଆର କେନେ ଯିମୁ ବେଫିକର ମଣିଷ ରାତିରେ ଅନ୍ଧାରରେ ଶୁଅନ୍ତି ଆଉ କହୁଛନ୍ତି କୁଆଡ଼େ ଯିବୁ ଆଉ ତ ଏଇଠୁ ଅନୁମାନ ଲଗାନ୍ତୁ ଏ ଗାଁରେ ମୌଳିକ ସୁବିଧାରୁ ଲୋକେ ଆଜି ବି ବଞ୍ଚିତ ଅଛନ୍ତି ବିଜୁଳି ଟିକେ ନାହିଁ ଇଲେକ୍ଟ୍ରିସିଟି ନାହିଁ ଆଉ ଲୋକେ ବେଫିକର ଭାବରେ କହୁଛନ୍ତି ଯେ କୌଣସି ବି ସରୀସୃପ ହଉ କି ଜୀବଜନ୍ତୁ କାହାକୁ ବି ଆଉ ଭୟ ନାହିଁ କାହିଁକିନା ଆଉ ବଞ୍ଚିବାର ବାଟ ନାହିଁ ରହିବା ପାଇଁ କିଛି ରାହା ନାହିଁ।